ରତ୍ନା ମିଡ଼ିଆ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ପ୍ରଣାମ। ଆଜି ମୁଁ ଆପଣଙ୍କୁ ଯେଉଁ ଜାଗାକୁ ନେଇ ଆସିଛି, ଏକ ବିଚିତ୍ର ଧାର୍ମିକ ଅନୁଷ୍ଠାନ। ତାହା କେଉଁ କାଳରୁ, 2000 କି 3000 ପୂର୍ବରୁ, ବର୍ଷ ପୂର୍ବରୁ ଏଇ ପୀଠ ଯେଉଁଠି ଆରମ୍ଭ ହୋଇଥିଲା ନୀଳମାଧବଙ୍କର ପ୍ରଥମ ପୂଜା ଅର୍ଚ୍ଚନା, ଏଇ ଜାଗାରୁ ଯୋଡ଼ା ଶବର ରାଜା ବିଶ୍ୱବସୁ ତାଙ୍କର ପୂର୍ବ ବଂଶଦ କେଶରୀ ବଂଶର ଶେଷ ମଧ୍ୟ ହେଇଛି। ଏଇ ଜାଗାରୁ ଯୋଡ଼ା ଅଛି ହାଡ଼ିବନ୍ଧୁ ଦାସଙ୍କର ଛତିଆ ବଟ, ଏକ ଦିବ୍ୟ ଧାମ ରୂପରେ ଆପଣମାନଙ୍କ ସହିତ ପରିଚିତ। ସେଇ ସ୍ଥାନ ହାଡ଼ିବନ୍ଧୁ ଦାସଙ୍କ ସହିତ ଯୋଡ଼ା। ଏଇ ଜାଗା ଯେଉଁଠାରେ ପୂଜା ପାଆନ୍ତି ଇନ୍ଦ୍ର ଇନ୍ଦ୍ରାଣୀ, ସେଇ ସ୍ଥାନଟି ର ନାଁ ରୁହେ ଅମରାବତୀ। କାହିଁକି ନା ଅମରାବତୀ, ଇନ୍ଦ୍ର ଯେଉଁଠି ରୁହନ୍ତି, ଦେବରାଜ ଇନ୍ଦ୍ର, ସେଠି ତ ଦେବସଭା ହିଁ ହେବ। ଯେଉଁଠାରେ ଦେବସଭା ହୁଏ, ସେଠାରେ ରାଜକକ୍ଷକୁ କୁହନ୍ତି, ରାଜ ଉଆସର ନାଁ ଥିଲା ଅମରାବତୀ। ସେହିଭଳି ଏଇ ଜାଗାର ନାଁ ରହିଛି ଅମରାବତୀ। ଚତୁର୍ଥଟି ହେଲା, ଯେମିତି ଶବର ପଲ୍ଲୀରେ ଶବରୁଣୀ ଡେଲି ଫୁଲ ବିଛେଇ ବିଛେଇ ରଖୁଥିଲା, ବଣରୁ ଫୁଲ ତୋଳି ଆଣୁଥିଲା ଆଉ ପାଚିଲା ଫଳ ବାଛି ବାଛି ଚାଖି ଚାଖି ରଖୁଥିଲା, ସେମିତି ଏ ସ୍ଥାନ ଅପେକ୍ଷା କରିଛି ସେଇ ମାଳିକାର ସେଇ ଦିନକୁ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଏଇ ଛତିଆ ବଟକୁ ଆସିବେ, ଏ ଛତିଆ ବଟ ଶ୍ରୀକ୍ଷେତ୍ରରେ ପରିଣତ ହେବ। ସେଇ ଦିନକୁ ଅପେକ୍ଷା କରିଛି ଏଇ ଅମରାବତୀ ମଠ। ଆଜ୍ଞା, ହିନ୍ଦୁ ଧର୍ମର ସାଧାରଣ ଜନ ସମାଜର ଭାବ ବେଗ ଆବେଗର ସହିତ ଯୋଡ଼ା ଜଗନ୍ନାଥ ସଂସ୍କୃତିର ଏକ ଫର୍ଦ୍ଦ ଏଇ ଅମରାବତୀ ମଠ, ଯାହା ମାଳିକାରେ ଲେଖା ଅଛି, ଶିବକଳ୍ପରେ ଲେଖା ଅଛି, ବହୁ ପୁରାଣ ଶାସ୍ତ୍ରରେ ଲେଖା ଅଛି। ମୁଁ ଏ ଜାଗାରେ ଆପଣଙ୍କୁ ବି ଦେଖାଇବି ଏକ ଐତିହାସିକ କିମ୍ବଦନ୍ତୀ। ସେଇ ଐତିହାସିକ କିମ୍ବଦନ୍ତୀରୁ ଆରମ୍ଭ ଏହି ଅମରାବତୀ ପୀଠ। ଅମରାବତୀ ନାଁ ଏକ ବିଚିତ୍ର ନାଁ, ଯେଉଁ ନାଁ ନା ସ୍ୱର୍ଗରେ ଦେବସଭାରେ ଥିଲା ଆଉ ଏ ଓଡ଼ିଶା ମାଟିରେ ଛତିଆ ବଟ ଧାମରେ ଅଛି। ଏଠାରେ ପୂଜା ପାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଏଠିକାର ମନ୍ଦିରର ଆରାଧ୍ୟ ଦେବଦେବତୀ ଦେବ ଦେବତା ଇନ୍ଦ୍ର ଆଉ ଇନ୍ଦ୍ରାଣୀ। ଏ ମଠରେ ଅଛନ୍ତି ମହାଦେବ, ଗଣେଶ ଆଉ ବୈଷ୍ଣବ ଧର୍ମର ଶିଷ୍ୟତ୍ୱ ରାଧା ମାଧବ। ଆସନ୍ତୁ ଯିବା, ପ୍ରଥମେ ଦେଖିବା ଏ ମଠର ଆରାଧ୍ୟ ଦେବତା ଆଉ ଶ୍ରେଷ୍ଠ ପୂଜ୍ୟ ଇନ୍ଦ୍ର ଇନ୍ଦ୍ରାଣୀ ଆଉ ସାରା ଓଡ଼ିଶାର ଭାବ ସହିତ ଯୋଡ଼ା ଜଗନ୍ନାଥ ସଂସ୍କୃତିର ଆରମ୍ଭ ପୀଠସ୍ଥଳୀ।